ହାଇ ନମସ୍କାର ଜୟ ଜଗନ୍ନାଥ ଜୟ ଶ୍ରୀ ମହାକାଳ ଜୟ ମାହିଙ୍ଗୁଳା। ତ ସାଙ୍ଗମାନେ ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ତ ସାଙ୍ଗମାନେ ପୁଣି ଗୋଟେ ଟ୍ରିପ୍, ପୁଣି ଗୋଟେ ନୂଆ ବ୍ଲଗ୍ସ। ତ ଚାଲନ୍ତୁ ନୂଆ ଟ୍ରିପ୍କୁ ଏନ୍ଜୟ କରିବା। ଆଉ ଆମର ଟ୍ରିପ୍ ହେଉଛି, ଆଜି ଆମେ ଯିବୁ ଅନୁଗୁଳ ଟୁ ଅହମଦାବାଦ। ଟ୍ରେନ୍ ଅଛି 11:10 କି 20 ଅଛି। ତ ଫ୍ୟାମିଲି ଟ୍ରିପ୍, ତ ଚାଲନ୍ତୁ ଯିବା ଏନ୍ଜୟ କରିବା। ଅହମଦାବାଦ ଯିବୁ, ତାପରେ ଅହମଦାବାଦରୁ ଯିବୁ ଦ୍ୱାରିକା, ଦ୍ୱାରିକାରୁ ସୋମନାଥ ଆସିବୁ, ତାପରେ ସୋମନାଥରୁ ଆସିବୁ ଉଜ୍ଜୈନ, ଉଜ୍ଜୈନରୁ ପୁରୀ। ତ ଏମିତି ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ, ଗୋଟେ ପରେ ଗୋଟେ ବ୍ଲଗ୍ ଦେଖିଚାଲନ୍ତୁ। ତ ଚାଲନ୍ତୁ ଯିବା, ଡାଇରେକ୍ଟ ଷ୍ଟେସନ୍ରେ ଦେଖା ହେବା, ଆଉ ଏନ୍ଜୟ କରିକରି ଯିବା। ଚାଲନ୍ତୁ ସାଙ୍ଗମାନେ, ଆମେ ଆସି ଅନୁଗୁଳ ଷ୍ଟେସନ୍ରେ ପହଞ୍ଚିଗଲୁ। ତ ଏଇଠୁ ଆମ ଯାତ୍ରା ଷ୍ଟାର୍ଟ। ତ ଚାଲନ୍ତୁ ଯିବା ଆଗକୁ, ଆଉ ଏନ୍ଜୟ କରିବା। ଡାଇରେକ୍ଟ ଯାଇକି କାଲି ସକାଳେ ଦେଖା ହେବା। ବହୁତ ଜୋରସେ ନିଦ ଲାଗିଲାନି, ଆସିଲା କ'ଣ? ଗୁଡ଼ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଆସି ଏବେ ଅଛି ଟ୍ରେନ୍ ଭିତରେ, ଆଉ ଆମର B1ରେ ପଡ଼ିଛି। ତ ଚାଲନ୍ତୁ ଯିବା, ବସିବା। ଆଉ କାଲି ରାତିରେ ବ୍ଲଗ୍ ମୁଇଁ କରିପାରିଲିନି, ବହୁତ ଟାୟାର୍ଡ଼ ହେଇଯାଇଥିଲି, କାରଣ କାଲି ସୋମବାର ଥିଲା, ସେଥିରେ ମୋର ଉପାସ। ଆଉ ମନ୍ଦିରରୁ ଆସିକି ଟାୟାର୍ଡ଼ ଲାଗୁଥିଲା, ସେଥିରେ ଶୋଇପଡ଼ିଲି। ତ ଚାଲନ୍ତୁ ଯିବା, ଏମିତି ବ୍ଲଗ୍ରେ ଜଣେଇକି ରୁହନ୍ତୁ, ଆଉ କେମିତି କ'ଣ ଆମେ ଅହମଦାବାଦରେ ପହଞ୍ଚିଲୁ ଆପଣମାନେ ସମସ୍ତେ ଜାଣିବେ। ଚାଲନ୍ତୁ ଟ୍ରେନ୍ ଭିତରେ ଦେଖିବା, ଏଠି ଆମ ସିଟ୍ ଲୋକ ବସିଛନ୍ତି, ମାନେ ବହୁତ ବଡ଼। ମୁଁ ବ୍ଲଗ୍ କରିନି, ଏବେ ଆମେ ଅଛୁ ନାଗପୁର ଠୁ, ଆଉ ଅଳ୍ପ ବାଟ ନାଗପୁର ରହିଲା, 30-40 କିଲୋମିଟର ରହିଲା। ତ ଡାଇରେକ୍ଟ ନାଗପୁର ଷ୍ଟେସନ୍ରେ ଦେଖା ହେବା, ତାପରେ ମିଲ୍ ଖାଇବା। ଦେଖନ୍ତୁ ବାଟରେ ଗଲା, ଆଉ କେତେ ସୁନ୍ଦର ଭିୟୁ, ବହୁତ ସୁନ୍ଦର ଲାଗୁଛି ଏରିଆଟା। ପାଣି ଶୁଖିଯାଇଛି ନଦୀର, ଦେଖନ୍ତୁ। ଏବେ ଆମର ପଖାଳ ଖାଉଛୁ, ଆମେ ପଖାଳ ସାଙ୍ଗମାନେ ଆମ ଖିଆପିଆ ସରିଲା। ଏବେ ମୁଁ ଆସି ସିଟ୍ରେ ଶୋଇଲିନି, ତ ଡାଇରେକ୍ଟ କାଲି ସକାଳେ ଦେଖା ହେବା ଅହମଦାବାଦରେ। ଚାଲନ୍ତୁ ଫାଇନାଲି ସାଙ୍ଗମାନେ, ଆମେ ଆସି ଅହମଦାବାଦରେ ପହଞ୍ଚିଗଲୁ, ଆଉ ଏବେ ସକାଳ 6:05 ହେଇଛି। ଏବେ ଡାଇରେକ୍ଟ ଯିବୁ ରୁମ୍କୁ, ରୁମ୍ ବୁକିଂ ଅଛି। ତ ଚାଲନ୍ତୁ ଯିବା ରୁମ୍କୁ, ଯିବା ଫ୍ରେଶ୍ଫ୍ରେଶ୍ ହେବା, ଟିକେ ରେଷ୍ଟ ନେବା, ତାପରେ ବାହାରିବା ବୁଲିବା ଅଭିମୁଖେ। ତ ସାଙ୍ଗମାନେ ଏବେ ଆସି ଆମେ ଆମ ହୋଟେଲ ବାହାରେ ଅଛୁ, ଯିବୁ ଏବେ ହୋଟେଲ। ଫାଇନାଲି ସାଙ୍ଗମାନେ, ଆମେ ଆସି ଏବେ ରୁମ୍ରେ ପହଞ୍ଚିଗଲୁ। ତ ଇଏ ହେଉଛି ଆମ ରୁମ୍, ଡବଲ୍ ବେଡ଼୍ର, ଆଉ ଦେଖିପାରୁଥିବେ ଇଏ ହେଉଛି ବେଡ଼୍। ଆଉ ମୁଁ ଆପଣମାନଙ୍କୁ ବାହାରର ଭ୍ୟୁ ଦେଖାଉଛି, ଇଏ ହେଉଛି ଅହମଦାବାଦ ସିଟି, ସେଠି ଗୋଟେ ପ୍ଲାଣ୍ଟ ବି ଅଛି। ମାନେ ଆମେ ଫ୍ରେଶ୍ ହେଇକି ରେଡ଼ି, ଏବେ ଯାଉଛୁ ଟୋଟାଲ ଅହମଦାବାଦ ସିଟି ବୁଲିବା ପାଇଁ। ଆଉ ଇଏ ଆମର ଟ୍ରାଭେଲ୍ ଏଜେନ୍ସି ନୁହା, ଆମେ ଏଥର ଆମ ଗାଁର ମାନେ ଯିଏ ବି ବାହାରିଲା ଏଥର ସମସ୍ତେ ଧନ୍ଦା ନେବୁ, ତୀର୍ଥ କରି ସମସ୍ତେ ବୁଲେଇବୁ, ଏଇଟା ଗୋଟେ ଭାବିଛୁ ଆମେ। ଟଙ୍କାଟେ ନେବୁନି, ମାନେ ସେମାନେ ତାଙ୍କ ପଇସାରେ ସେମାନେ ବୁଲିବେ, ଆମେ ହେଲେ ଟଙ୍କାଟେ ବେନିଫିଟ୍ ରଖିବୁନି। ଆମେ ସବୁ ଲୋକକୁ ତୀର୍ଥ କରିବା, ମାନେ ତୀର୍ଥ କରିବୁ ବୋଲି ଭାବିଛୁ, ଦେଖିବା ଦେଖି କ'ଣ ହେଉଛି, ବାବାଙ୍କ ଆଶୀର୍ବାଦ। ଚାଲ ଯିବା ଅହମଦାବାଦ ବୁଲିବା, ଚାଲନ୍ତୁ। ପ୍ରଥମେ ଆମେ ଆସିଥିଲୁ ଏ ପାଖରେ ଥିବା, ମାନେ ଆମ ହୋଟେଲ ପାଖରେ ଥିବା ଗୋଟେ ଜୈନ ମନ୍ଦିରକୁ, ଦେଖିପାରୁଥିବେ ଏଇଠି ବହୁତ ସୁନ୍ଦର ମନ୍ଦିରଟିଏ। ଆମେ ଅଛୁ ସାବରମତୀ ଆଶ୍ରମରେ ମହାତ୍ମା ଗାନ୍ଧୀଙ୍କର, ଏଇଠି ବାରା ଯୋଉ କିଏ ଆଇଥିଲେ, ବାରାକ ଓବାମା ଏଇଠି ଯାଇଥିଲେ ନା, ଏଇଠି ଯାଇଥିଲେ ଓବାମା, ଏଇଠି ବୋଧେ ଯାଇଥିଲେ। ବହୁତ ସୁନ୍ଦର ଜାଗାଟେ। ଆଉ ଇଏ ହେଲା ଏଠି ମହାତ୍ମା ଗାନ୍ଧୀ ବସିଛନ୍ତି, ଫଟୋ ଉଠାଉଛନ୍ତି। ଆଉ ଏମିତି କିଛି ଅଛି ସାବରମତୀ ଆଶ୍ରମର ଭିୟୁ,
ଟୋଟାଲ ଆଶ୍ରମର ମ୍ୟାପ୍ ଦେଖନ୍ତୁ କେଡ଼େ ସୁନ୍ଦର ଭ୍ୟୁ। ଇଏ ହେଉଛି ସାବରମତୀ ନଦୀ ଜଷ୍ଟ ଆଶ୍ରମ ତଳେ। ଏବେ ଆମେ ବାଲାଜୀ ମନ୍ଦିର ଆସିଲୁ। ଦର୍ଶନ କରିକି ଆସିଲୁ ଆଉ ଏବେ ଅଛୁ ଆମେ ଅହମ୍ମଦାବାଦ ପୁରା ହାଇୱେରେ। ଦେଖିବାକୁ ବହୁତ ଗାଡ଼ି ଆଉ ବହୁତ ଭିଡ଼ ବି। ତ ଏବେ ଯିବୁ ଆଉ ଗୋଟେ ଷ୍ଟେସନକୁ ବଡ଼ାବଡ଼ା ଷ୍ଟେସନ। ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି ଏମିତି ବ୍ଲଗ୍ରେ ଦୌଡ଼େଇକି ରୁହନ୍ତୁ। ମାତା ବୈଷ୍ଣବଦେବୀଙ୍କ ମନ୍ଦିରରେ ଦେଖିପାରୁଥିବେ ପୁରା କାଟରାରେ ଯେମିତି ମାତା ଆସୁଛି ସେମିତି ପୁରା ପଥରରେ ଆକ୍ୟୁରେଟ୍ ବନା ହେଇଛି। ଦେଖନ୍ତୁ ଯଦି ଭିତରେ ଯଦି ମୋବାଇଲ୍ ଆଲାଉ ଥିବ ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଭିତରେ ଭିଉ ଅଛି ମାତା ବୈଷ୍ଣବଦେବୀଙ୍କ ମନ୍ଦିର। ତ ଏବେ ଆମେ ଫଟୋ ସୁଟ୍ କିଛିଟା କରିବା ତାପରେ ମାଆଙ୍କୁ ଦର୍ଶନ କରିବା। ଚାଲନ୍ତୁ ଯିବା ଦର୍ଶନ କରିବା। ସାଙ୍ଗମାନେ ଏବେ ଆମେ ଅଛୁ ତ୍ରିଦେବ ମନ୍ଦିରରେ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟା ହେଇଛି ବନା ହେଇଛି। ଆମେ ଆସିଛୁ ଗୋଟେ ରାଜା ମହାରାଜାଙ୍କର ଗୁମ୍ଫା ମୁଖ ଦେଖିବା ପାଇଁ। ବାଟରେ ଦେଖିଲୁ ମାଙ୍କଡ଼ ଗୁଡ଼ା ଖିଆ ପିଆ ଦିଆ ହେଲା ଖାଇବା ପାଇଁ। ଦେଖନ୍ତୁ ଏମିତି ବହର ଦିଆହେଇଛି ଖାଇବା ପାଇଁ ସେମିତି ଚଢ଼ି ଚୁଡ଼ା ନା ଖାଉ ଏଠି ବହୁତ ବଢ଼ିଆ ଜାଗା ହେଇଛି। ରହିବା ପରେ ଆମେ ଯିବୁ ଅକ୍ଷରଧାମ। ସେଠି ମୋବାଇଲ୍ ଆଲାଉ ନାହିଁ ଯଦି ବାହାରୁ ହବ ମୁଁ ଦେଖେଇବି। ତାପରେ ଯିବୁ ଅଟଲ ସେତୁ। ଆମେ ଅଛୁ ଅକ୍ଷରଧାମ ବାହାରେ ଦେଖିପାରୁଥିବେ ଭିତରେ ମୋବାଇଲ୍ ଆଲାଉ ନାହିଁ। ଏବେ ମୋବାଇଲ୍ ଆଉ ପର୍ସ ଫର୍ସ ସବୁ ଛାଡ଼ିକି ଯିବୁ। ଏମିତି ବ୍ଲଗ୍ରେ ଯୋଡ଼େଇକି ରୁହନ୍ତୁ ଆଉ ମୁଁ ତ ଆପଣମାନଙ୍କୁ କିଛି ଦେଖେଇ ପାରିବିନି। ଆସିଲା ପରେ ମୁଁ ମୋର ଅନୁଭୂତି ଜଣାଇବି କେମିତି କ'ଣ ସବୁ ହେଇଛି। ଆମେ ଅକ୍ଷରଧାମ ବୁଲିକି ଆସିଲୁ ବହୁତ ବଢ଼ିଆ ଲାଗିଲା ଜାଗାଟା। ମୋବାଇଲ୍ ଆଲାଉ ତ ନାହିଁ ଏଠି ଆଲାଉ ନାହିଁ କି ଦିଲ୍ଲୀ ଅକ୍ଷରଧାମରେ ବି ଆଲାଉ ନାହିଁ। ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି କେମିତି କ'ଣ ଭିତରଟା ହେଇଛି। ବହୁତ ସୁନ୍ଦର ସାର ସଜା ହେଇଛି ଆଉ ବହୁତ ବଢ଼ିଆ ଲାଗିଲା। ସ୍ୱାମୀନାରାୟଣଙ୍କ ମନ୍ଦିର ଅଛି ତ ଏମିତି ବ୍ଲଗ୍ରେ ଯୋଡ଼େଇକି ରହିଥାନ୍ତୁ। ଆମେ ଏହାପରେ ଯିବୁ ଅଟଲ ସେତୁ। ଚାଲନ୍ତୁ ଆଗକୁ ବଢ଼ିବା ଆଉ ଏନ୍ଜୟ କରିବା। ଆସି ପହଞ୍ଚିଗଲୁ ଭୁଲ ଭୁଲିଆରେ ସେଇଟା ସେଇ ଜାଗା। ଦେଖନ୍ତୁ ଗୋଟେ ସୁନ୍ଦର ଲୋକେସନ୍ ଅଛି ଭାବୁଛି 50-100 ଭଳିଆ ରିଲିଜ୍ କରିବି। ତ ଭିତରେ ଯଦି ମୋବାଇଲ୍ ଲାଉଥିବ ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଭୁଲଭୁଲିଆ ଭିତରେ ଦେଖିପାରୁଥିବା ଆମେ ବାଟ ପାଉନୁ କୁଆଡ଼େ ଯିବୁ। ଆରେ ଏଇଟା ମିରର ଟାଇ ଏଇଟା କୁଆଡ଼େ ସିନ୍ ଅଛି କ'ଣ ହବ କ'ଣ ନାହିଁ ମୁଁ କିଛି ବୁଝିପାରୁନି। ବୋଧେ ଲାଗୁଛି ଭୂତ ଭୂତ ମାଡ଼ି ଆଇବ କପଟୁ ଦେଖିପାରୁଥିବେ ଆସିବା ପାଇଁ ବହୁତ ଖତରନାକ ଲାଗୁଛି। ଦେଖନ୍ତୁ କିନ୍ତୁ କଙ୍କାଳ କଙ୍କାଳ ସବୁ ସଜା ହେଇଛି। ଏଇ ଶାଢ଼ୀ ଉଠି ପଡ଼ିବ ଦେଖ।
ମିର ଗ୍ଲାସ୍ ଭିତରକୁ ତ କୁଆଡ଼େ କ'ଣ ସବୁ ଦେଖିବାକୁ ପଡ଼ିବ। ହଁ ଦେଖନ୍ତୁ ଜାଣିବନି କୁଆଡ଼େ ଦେଖନ୍ତୁ ଏମିତି ସବୁ କୁଟି ଏବେ ଭୁଲିଭୁଲିଆ ବୁଲିକି ଆସିଲୁ, ବହୁତ ବଢ଼ିଆ ଲାଗିଲା, ଆନନ୍ଦ ଲାଗିଲା। ଏଇଟା ହେଉଛି ସେ ଆଉ କୋଉଟା। ହଁ ଚାଲ, ଆମେ ଅଛୁ ଅଟର ସେତୁ ପାଖରେ, ଦେଖେଇବି ଆପଣମାନଙ୍କୁ ତାର ଭିୟୁ, ବହୁତ ସୁନ୍ଦର ଭିୟୁ ତାର। କେମିତି କ'ଣ ହେଇଛି, ଆଉ ଆଜି ଭାଲେଣ୍ଟାଇନ୍ ଡେ, ତ ଏଇଟା ଯୁଆଡ଼େ ଦେଖିଲେ ଯୋଡ଼ି ବତକ ବୁଲୁଛି। ସାଙ୍ଗମାନେ ଦେଖିପାରୁଥିବେ ଇଏ ହେଲା ନାଇଟ୍ ର ଭିୟୁ, ଦେଖନ୍ତୁ କେମିତି ସବୁ ଫେରି ଅଛି ସେଠି, ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବାହାରୁ ଦେଖିବା ଦେଖି କେମିତି ଲାଗୁଛି। ଇଏ ହେଲା ଟୋଟାଲ ଅହମ୍ମଦାବାଦ। ସାଙ୍ଗମାନେ ଫାର୍ଷ୍ଟ ଇୟର ବୁଲାବୁଲି ଆମର ସରିଗଲା, ତ ଫାର୍ଷ୍ଟ ବ୍ଲଗ୍ ବି ସରିଲା, ଦେଖାବା ନେକ୍ସଟ ବ୍ଲଗ୍ରେ ନେକ୍ସଟ ଆଉ ଗୋଟେ ଷ୍ଟେସନକୁ ଯିବା ଦ୍ୱାରିକା। ତ ଚାଲନ୍ତୁ ସେଥିମଧ୍ୟରେ ମୋତେ ବିଦାୟ ଦିଅନ୍ତୁ, ଗୁଡ଼ ନାଇଟ୍, ଟାଟା।